ଗୁଡ଼ ପାଇକ ଆଦିବାସୀ ହରିଜନ ଆମେ ଚାଷୀ ଜାତି ଚାଷ ଚାଡ଼ି ଦେଲେ ବଞ୍ଚିବା ନାହିଁ ସରିଯିବ ଆମ ଗତି ଗୌଡ଼ ପାଇକ ଆଦିବାସୀ ହରିଜନ ଆମେ ଚାଷୀ ଜାତି ଚାଷ ଚାଡ଼ି ଦେଲେ ବଞ୍ଚିବା ନାହିଁ ସରିଯିବ ଆମ ଗତି ଏ ଡଙ୍ଗର ଆମର ସାଥୀ ଏ କରୁଛି ଆମ ଉନ୍ନତି ଏ ଡଙ୍ଗର ଆମର ସାଥୀ ଏ କରୁଛି ଆମ ଉନ୍ନତି ଧରିତ୍ରୀ ମାତାକୁ ହାତ ଯୋଡ଼ି କରି କରିବା ମାତୃ ଭକ୍ତିରେ ପାଇ ଡଙ୍ଗର ଛାଡ଼ିବା ନାହିଁ ମାଟି ମାତାକୁ ହାତ ଯୋଡ଼ି କରି କରିବା ମାତୃ ଭକ୍ତିରେ ପାଇ ଡଙ୍ଗର ଛାଡ଼ିବା ନାହିଁ ଏ ଜମି ଛାଡ଼ିବା ନାହିଁ ଏ ଗାଁରୁ ଉଠିବା ନାହିଁ ଏ ଜମି ଛାଡ଼ିବା ନାହିଁ ରେ ଭାଇ ଡଙ୍ଗର ଛାଡ଼ିବା ନାହିଁ ନେତା ମନ୍ତ୍ରୀମାନେ ଆମ ଜମିକୁ କମ୍ପାନୀକୁ ବିକିଛନ୍ତି ଟଙ୍କା ବିଡ଼ା ଖାଇ ପେଟ ବଡ଼ାଇ ହଇରାଣ କରୁଛନ୍ତି ନେତା ମନ୍ତ୍ରୀମାନେ ଆମ ଜମିକୁ କମ୍ପାନୀକୁ ବିକିଛନ୍ତି ଟଙ୍କା ବିଡ଼ା ଖାଇ ପେଟ ବଡ଼ାଇ ହଇରାଣ କରୁଛନ୍ତି ଏ ହେବ ବେପାର ଉନ୍ନତି ଏ ହେବ କମ୍ପାନୀ ଉନ୍ନତି ଏ ହେବ ବେପାର ଉନ୍ନତି ଏ ହେବ କମ୍ପାନୀ ଉନ୍ନତି ଆମେ ସବୁ ଭାଇ ହଇରାଣ ହେବା ହେବ କମ୍ପାନୀ ଉନ୍ନତିରେ ଭାଇ ଡଙ୍ଗର ଛାଡ଼ିବା ନାହିଁ ଜମି ଛାଡ଼ି ଦେଲେ ହରବର ହେବା ବଞ୍ଚିପାରିବା ନାହିଁ ରେ ଭାଇ ଗାଁରୁ ଉଠିବା ନାହିଁ ଏ ଜମି ଛାଡ଼ିବା ନାହିଁ ଏ ଗାଁରୁ ଉଠିବା ନାହିଁ ଏ ଜମି ଛାଡ଼ିବା ନାହିଁ ରେ ଭାଇ ଡଙ୍ଗର ଛାଡ଼ିବା